ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓଟି ହେଉଛି ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମର 3 ତାରିଖରେ ହୋଇଥିବା ବୈଠକର ବିବରଣୀ। ତ ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟ ତା 3/10/2025 ତାରିଖ ଶୁକ୍ରବାର ଦିନ 10 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷର ସମସ୍ତ ପିଲାର ଅଭିଭାବକ, ବାପା, କାକା, ଜେଜେବାପା, ଜେଜେମା, ଗର୍ଭବତୀ, ପ୍ରସୂତି, ଆଶା ଦିଦି, ଯାଞ୍ଚ କମିଟି, ମାତୃ କମିଟିର ସଦସ୍ୟ, ଏସ୍ଏଚ୍ଜି ସଭ୍ୟା, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ହେଉଛି ପୁରୁଷମାନଙ୍କ ସହଭାଗିତା। ଏହି ବିଷୟ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ। ପ୍ରଥମଟି ହେଲା ସହଭାଗୀ ପୁରୁଷମାନଙ୍କୁ ପୋଷଣ ଚମ୍ପିଆନ ଭାବେ ସମ୍ମାନିତ କରିବା ଏବଂ ଦୁଇରେ ରହିଲା ସିବିଇ କାର୍ଯ୍ୟକ୍ରମରେ ପୁରୁଷ ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରିବା। ପୋଷଣ କେବଳ ମାଆଙ୍କ ଦାୟିତ୍ୱ ନୁହେଁ, ସମସ୍ତ ପରିବାରର ସମାନ ଅଂଶଗ୍ରହଣରେ ଶିଶୁର ସୁସ୍ଥତା ଓ ସମୃଦ୍ଧି ସୁନିଶ୍ଚିତ ହୁଏ। ଏହି ଉଦ୍ଦେଶ୍ୟକୁ ଭିତ୍ତି କରି ପୋଷଣ ମାସ ଅବସରରେ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ କରାଗଲା। ପ୍ରଥମଟି ହେଉଛି ପୁରୁଷମାନଙ୍କୁ ପୋଷଣ ଚମ୍ପିଆନ ଭାବେ ସମ୍ମାନିତ କରିବା। ପରିବାରର ବାପା, ବଡ଼ ବାପା, କାକା, ଭାଇ ସମସ୍ତେ ଯେତେବେଳେ ଶିଶୁର ପୋଷଣ, ଖାଦ୍ୟ ପ୍ରସ୍ତୁତି, ସ୍ୱାସ୍ଥ୍ୟ ସେବାରେ ସହଭାଗୀ ହୁଅନ୍ତି, ସେତେବେଳେ ଶିଶୁର ପୋଷଣରେ ବିକାଶ ଦୃଢ଼ ହୁଏ। ସେଥିପାଇଁ ଆଜି ଦିନରେ ଯେଉଁ ପୁରୁଷ ସେବା ଦାତାମାନେ ପିଲାଙ୍କୁ ସମୟରେ ଖାଇବା ଦେଇଛନ୍ତି, ପୋଷଣୀୟ ରେସିପି ପ୍ରସ୍ତୁତରେ ହାତ ବଢ଼ାଇଛନ୍ତି, ସେମାନଙ୍କୁ ପୋଷଣ ଚାମ୍ପିଅନ୍ ଭାବେ ସମ୍ମାନିତ କରାଗଲା। ଏହି ସମ୍ମାନ କେବଳ ପୁରସ୍କାର ନୁହେଁ, ଅନ୍ୟ ପିତା ମାନଙ୍କ ପାଇଁ ସଚେତନତାର ଏକ ପ୍ରେରଣା। ଦୁଇରେ ରହିଲା ସିବିଇ କାର୍ଯ୍ୟକ୍ରମରେ ପୁରୁଷ ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରିବା। ସିବିଇ ମାଧ୍ୟମରେ ପୋଷଣର ମହତ୍ତ୍ୱ, ସ୍ତନ୍ୟପାନର ଆରମ୍ଭ, ପୁଷ୍ଟିକର ଖାଦ୍ୟ ଦେବା, ଜଙ୍କ ଫୁଡ଼ରୁ ଦୂରେଇବାରେ ପୁରୁଷମାନଙ୍କୁ ସକ୍ରିୟ ଭାଗିଦାରୀ କରାଗଲା। ଗଳ୍ପ କହିବା, ପପେଟ୍ ଶୋ ମାଧ୍ୟମରେ ପିଲାଙ୍କୁ ଶିଖାଇବା ପାଇଁ ସମସ୍ତଙ୍କୁ ସଚେତନ କରାଗଲା। ପୁରୁଷଙ୍କ ଭୂମିକା କେବଳ ଆର୍ଥିକ ଯୋଗାଣ ନୁହେଁ, ପିଲାଙ୍କୁ ପୋଷଣ ଯୁକ୍ତ ଖାଦ୍ୟ ଦେବା ଓ ମାଆଙ୍କୁ ସହଯୋଗରେ ମଧ୍ୟ ସକ୍ରିୟ ଭୂମିକା ରହିଛି। ପୁରୁଷଙ୍କ ସାହାଯ୍ୟ ପୋଷଣର ଜୀବନ, ଏଥିରେ ରହେ ସୁସ୍ଥ ଭାରତର ସପନ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।